ପରିବାର ଭିତରେ ନିଜକୁ ନିୟୋଜିତ ରଖୁଥିବା ମହିଳା ଏବେ ଘର ବାହାରକୁ ଆସିଛନ୍ତି। ନିଜ ଆର୍ଥିକ ସ୍ଥିତିର ପରିବର୍ତ୍ତନ ପାଇଁ ଆରମ୍ଭ କରିଛନ୍ତି କାମ। ସାମାଜିକ ଓ ଆର୍ଥିକ ଅବସ୍ଥାର ପରିବର୍ତ୍ତନ ପାଇଁ ଦଳ ଗଢ଼ି କରୁଛନ୍ତି ପ୍ରୟାସ। ଯେଉଁଠି ନିଷ୍ଠା ଓ ଆଗ୍ରହର ସହିତ କାମ ହେଉଛି, ସେଠାରେ ଆସିଛି ପରିବର୍ତ୍ତନ। ଏଭଳି ଏକ ମହିଳା ଦଳଙ୍କ ସଫଳ କାହାଣୀ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋତଲମା ପଞ୍ଚାୟତର ଗାଁରେ ଗଠିତ 9 ସ୍ୱୟଂ ସହାୟକ ଦଳର 32 ମହିଳା ସାମୂହିକ ବ୍ୟବସାୟ ପାଇଁ ମା ରାମଚଣ୍ଡୀ ଉତ୍ପାଦକ ଗୋଷ୍ଠୀ ଗଢ଼ି ସଫଳ ହୋଇଛନ୍ତି। ଦଳର ସଭ୍ୟାମାନଙ୍କ କହିବା କଥା ହେଲା, ଆମକୁ ମିଶନ ଶକ୍ତି ଓ ଜୀବିକା ମିଶନ ପକ୍ଷରୁ ତାଲିମ ଓ ଆର୍ଥିକ ସହାୟତା ମିଳିବା ପରେ ଆମେ ନାନା ପ୍ରକାର ଉତ୍ପାଦ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛୁ। ଦଳର ପ୍ରତ୍ୟେକଟି ସଭ୍ୟା ମାସିକ ଅନ୍ୟୁନ 4000 ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇପାରିଛନ୍ତି। ତାପରେ ମହମବତୀ ପୂଜାଟା ଅଳତା ସବୁ ଶିଖିକି ଆସିଲୁ, ଆସିକି ଆମେ ବ୍ୟବହାର କଲୁ, ଆମ ସାହି ପଡ଼ିଶା ବ୍ୟବହାର କଲୁ, ବନ୍ଧୁବାନ୍ଧବ ଯେତେ ପୁରୀ ଦୂର ଅଛନ୍ତି କଟକ ଆମେ ପାର୍ସଲ କଲୁ। ତାପରେ ଆମେ ବହୁତ ଉପକାର ପାଇକିରି ମାନେ ସାହାଯ୍ୟ କରୁଛୁ। ଆମେ 9 ଗ୍ରୁପ୍ର ଅଛୁ, 9 ଗ୍ରୁପ୍ରୁ ଥାଇକି 30 ଜଣ ମେମ୍ବର ଆମେ ଅଛୁ। ସବୁ ମାନେ ଯାହା ସାହାଯ୍ୟ ପାଇବା କଥା ଆଉଛୁ, ମାର୍କେଟିଂ କରୁଛୁ। ପ୍ରତି 9 ଗ୍ରୁପ୍ରୁ ଆମେ 30 ଜଣ ମେମ୍ବର ରୁଷଟକୁ ଯାଇଥିଲୁ। ରୁଷଟରେ ଆମେ 10 ଦିନିଆ ଟ୍ରେନିଂ ନେଇଥିଲୁ। ସେଠି ଟ୍ରେନିଂ ନେଇକି ଆସିଲା ପରେ ଆମେ କ୍ଷୁଦ୍ର ବ୍ୟବସାୟୀ ଅଗରବତୀ ଫିନାନ୍ସ ହେଇଥିଲୁ। ତାପରେ ଆମର ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ ତରଫରୁ ଏବଂ ମିଶନ ଶକ୍ତି ତରଫରୁ 2,04,000 ଆମକୁ ସହାୟତା ମିଳିଥିଲା ଏବଂ ତା ଫଳରେ ଆମେ ବିଭିନ୍ନ ବଡ଼ ଆକାରରେ ଆମେ ବିଜନେସ୍ ତିଆରି କଲୁ। ବ୍ଲକ ଲେବୁଲରେ ସାର୍ ମାନେ ଅଛନ୍ତି, ତାଙ୍କୁ ଧରିକି ଆମେ ବର୍ତ୍ତମାନ ଯାଇକି ରୁଷେଟ୍ରେ 30 ଜଣ ମେଳ ହେଇକି ଗୋଟେ ଟ୍ରେନିଂ ଯୋଉ ଆମର ଫିନାଇଲ ଆଉ ଅଗରବତୀ ଉପରେ ଆମେ ଟ୍ରେନିଂ ନେଇକି ଆସିଲୁ। ଟ୍ରେନିଂ ନେଇକି ଆସିଲା ପରେ ଆମେ ନିଜେ ନିଜେ ବର୍ତ୍ତମାନ ଯୋଉ ଫିନାଇଲ ଧୂପକାଠି ତାପରେ ଅଳତା ଉଜାଲା ଆଉ ବ୍ଲିଚିଂ ଏସବୁ ଜିନିଷ ବର୍ତ୍ତମାନ ଆମେ ତିଆରି କରିକି ଏବେ ପ୍ରଥମେ ତ ବ୍ୟବହାର କରୁଛୁ। ଆମେ ବ୍ୟବହାର କଲୁ, ଆମେ ବ୍ୟବହାର କରିବା ପରେ ଆମ ସାହି ପଡ଼ିଶା ଗାଁ ଆମର ଟୋଟାଲ SHGରେ ଆମ ମା ମାନେ ଯେତେ ଅଛନ୍ତି ସମସ୍ତଙ୍କୁ ଆମେ ଆମ ଜିନିଷ ବ୍ୟବହାର କରିବାକୁ ଦେଲୁ। ଛୋଟ ଛୋଟ ଦଳରେ ଚାଲିଛି କାମ, ତିଆରି ହେଉଛି ଅଗରବତୀ, ଫିନାଇଲ, ବ୍ଲିଚିଂ, ଅଳତା ଓ ମହମବତୀ। କେଉଁ ଗ୍ରୁପ୍ ଅଳତା ଗୁଡ଼ିକୁ ପ୍ୟାକିଂ କରୁଛନ୍ତି ତ ଆଉ କେଉଁ ଗ୍ରୁପ୍ ଅଗରବତୀ ବୋଳିବା କାମରେ, କିଏ ଛାଞ୍ଚ ଭିତରୁ ମହମବତୀ ବାହାର କରୁଥିବା ବେଳେ ଆଉ କିଏ ଉଜାଲା ଓ ଫିନାଇଲ ତିଆରିରେ ଲାଗିଛନ୍ତି। ଏସବୁ ତିଆରି କରି ସେମାନେ ଆଖପାଖ ସହର ଗୁଡ଼ିକରେ ବିକ୍ରି କରି ଆର୍ଥିକ ଦୃଷ୍ଟିରୁ ସଶକ୍ତ ହୋଇଛନ୍ତି। ଓଡ଼ିଶା ଜୀବିକା ମିଶନର ପ୍ରକଳ୍ପ ଅଧିକାରୀ ଶ୍ରୀନିବାସ ଦାସ କହନ୍ତି, ମହିଳାଙ୍କ ଆୟ ବଢ଼ାଇବା ଲକ୍ଷ୍ୟରେ ଏସବୁ କାମ ହାତକୁ ନିଆଯାଇଛି। ବୋତଲମାସ୍ଥିତ ମା ରାମଚଣ୍ଡୀ ଉତ୍ପାଦିକା ଦଳ ଫିନାଇଲ ଅଳତା ବାସନମଜା ତିଆରି କରି ସଫଳ କାହାଣୀର ଅସଲ ଚରିତ୍ର ବନିଛନ୍ତି। ସରକାରଙ୍କ ତରଫରୁ ଅନୁଷ୍ଠାନ ବିକାଶ ପାଣ୍ଠିରୁ ପ୍ରାରମ୍ଭିକ ରାଶି ଯୋଗାଇ ଦିଆଯାଇଛି, ତାଙ୍କୁ ଆର୍ଥିକ ଅନୁଦାନ ମଧ୍ୟ ଯୋଗାଯାଇଛି। ଆଉ ସେମାନେ ବିଗତ ଦିନରେ ଯେତେବେଳେ କରୋନା ପିରିୟଡ୍ରେ ସେମାନେ TMC ସେଣ୍ଟର ଗୁଡ଼ାକୁ ଧଳା ଫିନାଇଲ ଓ କଳା ଫିନାଇଲ ଗୁଡ଼ିକ ସପ୍ଲାଏ କରିଥିଲେ, ଆଉ ବ୍ଲକ ତରଫରୁ ମଧ୍ୟ ସେମାନଙ୍କୁ ପାଉଣା ତାଙ୍କର ପେମେଣ୍ଟ କରାଯାଇଛି। ସେମାନେ ଆଗାମୀ ଦିନରେ ଆଶା ରଖିଛନ୍ତି ଘରର କେମିତି ପରିବାରର ଆୟ ବଢ଼ାଇବା ସାଙ୍ଗେ ସାଙ୍ଗେ ତାଙ୍କର ଉତ୍ପାଦିତ ସାମଗ୍ରୀକୁ କେମିତି ବଜାରୀକରଣ ଆହୁରି ଟିକେ ଜୋରଦାର କରାଇ ପାରିବେ, ନିକଟସ୍ଥ ବଜାରରେ ସେମାନଙ୍କର କେମିତି ତାଙ୍କର ତିଆରି କରୁଥିବା ଉତ୍ପାଦ ଗୁଡ଼ିକ ଅଧିକା ସଂଖ୍ୟାରେ ପହଞ୍ଚି ପାରିବ ଆଉ ତାଙ୍କର ଟର୍ଣ୍ଣଓଭର କେମିତି ଅଧିକା ହେଇପାରିବ ସେ ଦିଗରେ ଆମେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆଉ ଆମର ଲକ୍ଷ୍ୟ ହେଲା ସେମାନଙ୍କୁ ଅଧିକା ସ୍ୱାବଲମ୍ବୀ କରାଇବା। ସାମୂହିକ ବ୍ୟବସାୟ ଗାଁ ମହିଳାଙ୍କୁ ଶିକ୍ଷା ସଚେତନତା ସହିତ କରିପାରିଛି ସ୍ୱରୋଜଗାରୀ ଓ ସ୍ୱାଭିମାନୀ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।